ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦୁଇ ବର୍ଷ ପରେ ନବଯୌବନ ବେଶରେ ଦର୍ଶନ କରି କୃତାର୍ଥ ଭକ୍ତ। ଜଗା ଦର୍ଶନ ପାଇଁ ପ୍ରବଳ ଗହଳି, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ଦୀର୍ଘ ଦୁଇ ବର୍ଷ ପରେ ନବଯୌବନ ବେଶରେ ଭକ୍ତ ଭଗବାନଙ୍କ ହୋଇଛି ମହାମିଳନ। ସକାଳ 7:15 ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପରିମାଣିକ ଟିକେଟ୍ ଯୋଗେ ଶୃଙ୍ଖଳିତ ଦର୍ଶନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଛନ୍ତି। ଆଜି ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଏବଂ ଭଗବାନଙ୍କର ଏକ ପୂର୍ବ ମିଳନ ଘଟିଛି। 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ କାଳିଆ ଶାନ୍ତ। ଆଜି 15 ପରେ ଆଜି ଉଭା ମାମାସ୍ୟାର ଚନ୍ଦ୍ର ରୂପରେ ତାଟି ଖୋଲି ଆଜି ଅଗଣିତ ଭକ୍ତମାନଙ୍କୁ ଅନବସର ପିଣ୍ଡିରେ ଯେଉଁ ଦର୍ଶନ ଦେଉଛନ୍ତି, ଏ ଦର୍ଶନର ନାମ ନବଯୌବନ ଦର୍ଶନ। ଏବଂ ମହାପ୍ରଭୁଙ୍କୁ ଦେଖିଲେ ମଧ୍ୟ ଜାଣିପାରିବେ କିପରି ନବଯୌବନତ୍ୱ ପ୍ରାପ୍ତ ହୋଇଛନ୍ତି। ଏ ନବଯୌବନ ଦର୍ଶନ କରି ଭକ୍ତମାନେ ବିଭୋର ହେଉଛନ୍ତି। 2 ହେଲା ଏପରି ପ୍ରତ୍ୟକ୍ଷ ଦର୍ଶନ ପାଉନଥିଲେ। 15 ପରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ମନ ଏକଦମ ଆନନ୍ଦ ଉତ୍କଣ୍ଠା, ମାନେ ଦେଖିଦେଲା ବେଳକୁ ଯେମିତି ଗୋଟେ ଶିହରଣ ଇଏ ହୁଏ, ଯେମିତି ମାନେ ଯୁଗ ଯୁଗ ପରେ ଯେମିତି ଦର୍ଶନ ହଉଛି, ସେମିତି ବହୁତ ଦର୍ଶନ ଆନନ୍ଦିତ ହେଲା। ଆଜି ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଛତା, ସେଡ୍, ପାନୀୟ ଜଳ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସିଞ୍ଚନର ବ୍ୟବସ୍ଥା ହୋଇଥିଲା। ସେବାୟତଙ୍କ ମଧ୍ୟରେ ଉଚିତ ସମନ୍ୱୟ ଯୋଗୁଁ ନୀତି ଶୃଙ୍ଖଳିତ ଓ ଆଗୁଆ ହୋଇଥିଲା। ଭକ୍ତମାନେ ଏକପାଖିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ସେପରି ଆସନ୍ତାକାଲି ଉଭା ଯାତ୍ରା ପଡୁଥିବାରୁ 5:00 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଜାରି ରହିବ। ଆମର ନୀତି ଅନୁସାରେ ଠିକ୍ ସମୟରେ ପୂର୍ବ ଆମେ ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଔର ଆରାମସେ ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିକି ଯାଇଛନ୍ତି। ଆସନ୍ତାକାଲି ଉଭା ରହୁଛି ମହାପ୍ରଭୁଙ୍କର, ତା ପାଇଁ ବି ଡିଟେଲ ଆମେ ଟାଇମିଂ ଅଲରେଡି ଟେମ୍ପଲ ଅଫିସରକୁ ଦେଇସାରିଛୁ। ପ୍ରଶାସନ ସାଇଡ୍ରୁ ଆମେ ରାତୋରାତ ଟେମ୍ପରେରୀ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି, ଅମ୍ବ୍ରେଲାର ବ୍ୟବସ୍ଥା ହୋଇଛି, ମିସ୍ତିଙ୍ଗର ବ୍ୟବସ୍ଥା ହୋଇଛି, ପାଣିର ବ୍ୟବସ୍ଥା ହୋଇଛି, ଯେଉଁ କାର୍ପେଟିଂର ବ୍ୟବସ୍ଥା ହୋଇଛି, ଯେଉଁ ବେଷ୍ଟ ପସିବଲ କରିବା କଥା ସେଇଟା ଆମେ ସବୁ ମିଶ। ଭକ୍ତମାନେ ବହୁତ ସଂଖ୍ୟାରେ ଆଜି ଦର୍ଶନ କରିସାରିଲେଣି, ଆହୁରି ଯାହା ଭକ୍ତ ଅଛନ୍ତି ରାତି 12 ଯାଏଁ ଦର୍ଶନ ଚାଲିବ। ମହାପ୍ରଭୁ ଜଗନ୍ନାଥ ଆଜି ତାଙ୍କର ନୀତି ଠିକ୍ ଭାବେ ଚଲେଇଛନ୍ତି, ସେବକମାନେ ତାଙ୍କର ସବୁ ନୀତି ଶୃଙ୍ଖଳିତ ଭାବରେ ବିଫଳ ଭାବରେ ଚାଲିଛି। ସର୍ବସାଧାରଣ ଦର୍ଶନ ଯେଉଁ ନୀତି ନିର୍ଘଣ୍ଟ ଅନୁସାରେ ଟାଇମ୍ କରାଯାଇଅଛି, ରାତି ଏଠି ଆଜି ରାତି 11 ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିବାର ଲୋକଙ୍କୁ ସେ ସୁଯୋଗ ମିଳିବ ଶ୍ରୀ ମହାପ୍ରଭୁ ଦେଇଛନ୍ତି। ତେବେ ବହୁତ ଶୃଙ୍ଖଳିତ ଭାବରେ ଆଜି ଚାଲିଛି, ଆଉ କୌଣସି ବେଶୀ ରସ୍ ବି ହେଇନି, ଧାଡ଼ି କରି ଯାଇଛନ୍ତି ଲୋକମାନେ, ଏକଦମ ଅତି ସୁନ୍ଦର ଦର୍ଶନ କରିଛନ୍ତି। ଦିନକ ପରେ ରଥଯାତ୍ରା, 2 ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଏସ୍ଟିଏଫ୍ ତରଫରୁ ମକ୍ ଡ୍ରିଲ୍ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।